ନିହାତି ଭାବରେ ଆପଣ ଏମିତି ଗାଉଥିଲେ ମାନେ ଶରତ ମଣ୍ଡଳ ଏହା କହୁଛି କିଛି କିପରି ଘଟଣା ଆପଣ ସମସ୍ତଙ୍କ ସାଙ୍ଗରେ ନିଶ୍ଚୟ ପାଇନି କିନ୍ତୁ ଆଜି ପର୍ଯ୍ୟନ୍ତ ବି ଯେତେ ଗୋଟେ ସମୟ ଲାଗେ ନୂଆ ଲାଗେ ଯେବେ ଏ ଗୀତ ଏଇଭଳି ଅନେକ ସାରା ସାଙ୍ଗେ ମାଧ୍ୟମରେ ଆପଣଙ୍କ ସହିତ ସଂଯୋଗ ହେବ ମୁଁ ଆଶା କରୁଛି ପ୍ରତ୍ୟେକଟି ଗୀତ ପ୍ରତ୍ୟେକଟି ପରଫର୍ମାନ୍ସ ପ୍ରତ୍ୟେକଟି ଶୈଳୀର ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ ନିଶ୍ଚୟ ଆଉ ବିଶେଷ ସମୟ ନାହିଁ ଯେଉଁ ସମୟ ଅପେକ୍ଷାରେ ଆପଣମାନେ ସମସ୍ତଙ୍କୁ ଗୋଟେ ବାକ୍ସ କରୁଛନ୍ତି ଅନ୍ ଷ୍ଟେଜ୍ ବି ପରଫର୍ମିଂ ଫର୍ ୟୁ within a few moments ଆଉ ଅଳ୍ପ ସମୟ ଭିତରେ ସେ ଆସିବାକୁ ଯାଉଛନ୍ତି ସେଥିପାଇଁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ ତ ସେତିକି କହିବି ଏବଂ ପୁନର୍ବାର ଭାଗ୍ୟଶ୍ରୀଙ୍କୁ ଅନୁରୋଧ କରିବି ସେ ଆଉ ଗୋଟିଏ ସୁନ୍ଦର ସଙ୍ଗୀତ ମାଧ୍ୟମରେ ଆପଣ ସମସ୍ତଙ୍କୁ ଝୁମାଇବାକୁ ଚେଷ୍ଟା କରିବେ। ଏବେ ଯେଉଁ ଗୀତ ଗାଇବାକୁ ଯାଉଛି ଏଇ ଗୀତ ବି ସମସ୍ତେ ଜାଣିଛନ୍ତି ମୁଁ ଟିକେ